ତୃତୀୟ ଟି-20 ମ୍ୟାଚ୍ରେ ପୁଣି ଥରେ ଜାଣି ଜାଣି ମ୍ୟାଚ୍ ହାରିଲା ଭାରତୀୟ ଦଳ। ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଇଂଲଣ୍ଡରେ ଖେଳାଉଛି। ଏହି ସିରିଜ୍ର ତୃତୀୟ ଟି-20 ମ୍ୟାଚ୍ଟି ଗତକାଲି ଇଂଲଣ୍ଡର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ ଭାରତୀୟ ଦଳ ମାତ୍ର 76 ରନରେ ଅଲଆଉଟ୍ ହୋଇ କ୍ରିକେଟ ଇତିହାସରେ ଏକ ଲଜ୍ଜାଜନକ ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ଇଂଲଣ୍ଡଠୁ ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ ହୋଇଛି। 76 ରନରେ ଭାରତୀୟ କ୍ରିକେଟ ଟିମ୍ ଅଲଆଉଟ୍ ହେବା ପରେ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ଅଣ୍ଡରରେ ଭାରତୀୟ ଦଳର କୌଣସି କ୍ରିକେଟର ପରଫର୍ମାନ୍ସ ନ କରି ଭାରତକୁ ହରାଇବାର ଚେଷ୍ଟା କରୁଥିବାରୁ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ଏହି ଖେଳାଳିଙ୍କୁ ଦଳରୁ ବାଦ ପକାଇବା ପାଇଁ ବିସିସିଆଇ ଆଗରେ ଅନୁରୋଧ କରିଛନ୍ତି। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରି 7 ୱିକେଟ ହରାଇ 201 ରନ୍ ସଂଗ୍ରହ କରିଥିଲା। ଏହାପରେ ଭାରତୀୟ ଦଳ 202 ରନ୍କୁ ପିଛା କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଅଭିଷେକ ଶର୍ମା ଏହି ମ୍ୟାଚ୍ରେ 10 ରନ୍ କରି ଆଉଟ୍ ହୋଇଥିଲେ। ବୈଭବ ସୂର୍ଯ୍ୟବଂଶୀ ଲଗାତାର ଦୁଇଟି ଛକ୍କା ମାରି ମଧ୍ୟ ସେ ମାତ୍ର 13 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଭାରତୀୟ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ସକ୍ଷମ ହୋଇନଥିଲେ। ଲଗାତାର ୱିକେଟର ପତନ ଘଟିବା କାରଣରୁ ଭାରତୀୟ ଦଳ ମାତ୍ର 76 ରନରେ ଅଲଆଉଟ୍ ହୋଇ କ୍ରିକେଟ ଇତିହାସର ସବୁଠାରୁ ଲଜ୍ଜାଜନକ ବିଶ୍ୱ ରେକର୍ଡ ନିଜ ନାମରେ ସ୍ଥାପନ କରିଥିଲା।